କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକରେ ନୂତନ ଭାବରେ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ସୌନ୍ଦର୍ଯ୍ୟ ପୂର୍ଣ୍ଣକୋଟା ସୁଉଚ୍ଚ ପ୍ରବେଶ ମୁଖ୍ୟ ଫାଟକ 10 ଏକର ବିଶିଷ୍ଟ ପାଚେରୀ ନିର୍ମାଣର କାମ ଏକ ବର୍ଷ ହେଲା ସରିଥିଲେ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଚଳିତ 23-24 ଶିକ୍ଷାବର୍ଷରୁ ନୂତନ ଭାବେ ଅଧ୍ୟକ୍ଷ ଅଧ୍ୟାପକ ଓ କର୍ମଚାରୀ ଯୋଗ ଦେବା ସହ ନାମଲେଖା ପ୍ରକ୍ରିୟା ଓ ଅଧ୍ୟାପନା କାର୍ଯ୍ୟ ଆରମ୍ଭ ହେବାର ଶୁଣାଯାଉଥିଲା। ତେବେ ଅଗଷ୍ଟ ମାସ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବଂ ସରକାରୀ ତତ୍ପରତା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ମଡେଲ ଡିଗ୍ରୀ କଲେଜ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କର 9 କୋଟି ଟଙ୍କା ଅନୁଦାନ ଖର୍ଚ୍ଚ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାର ଆନ୍ତରିକତା, ଅସହଯୋଗ ଓ ଅବହେଳା କାରଣରୁ କେବଳ ସୂଚନା ଫଳକରେ ସୀମିତ ହୋଇ ଦଣ୍ଡାୟମାନ ହୋଇ ପଡ଼ି ରହିଛି କଲରଦିଆ ଚକାଚକ କୋଠା। ହେଲେ ଏ ନେଇ ସ୍ଥାନୀୟ ପ୍ରଶାସନ ଅଧିକାରୀ ବିଡୁଅ ଜୟଦେବ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କ ନିକଟରେ ଡିଗ୍ରୀ କଲେଜ କେବେ ଖୋଲିବ ସେ ନେଇ କୌଣସି ତଥ୍ୟ ନଥିବା କହିଛନ୍ତି। ସରକାରଙ୍କର ଉଦାସୀନତା କାରଣରୁ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ଏପଟେ ବୃଦ୍ଧିଜୀବୀ, ଅଭିଭାବକ ଓ ସାଧାରଣ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ପାଇବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ସଜାଗ ହେଉଥିବା ଲକ୍ଷ୍ୟ କରାଯାଇଛି। ସାର୍ କ'ଣ କହିବେ, ଆଜି ପର୍ଯ୍ୟନ୍ତ ଡିଗ୍ରୀ କଲେଜ ଖୋଲା ହେଇପାରୁନି, ତା ଉପରେ କ'ଣ କହିବେ ସାର୍, ଆପଣ ପରିଚୟ ଦିଅନ୍ତୁ। ମୋର ପରିଚୟ ହେଉଛି କ ନୂଆଗାଁ ବ୍ଲକ, ମୋ ନାଁ ହେଉଛି ବିଜୟ କୁମାର ବେହେରା, ମୁଁ ଏଠିକାର ସ୍ଥାୟୀ ବାସିନ୍ଦା। ଆଉ ଏଇ କଲେଜ ବିଷୟରେ ବର୍ତ୍ତମାନ ଦଣ୍ଡାୟମାନ କଲେଜ ସତ, କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଜନସାଧାରଣଙ୍କ ତରଫରୁ ଓଡ଼ିଶାରେ 4ଟା କଲେଜ ଖୋଲାଗଲା, ତା ମଧ୍ୟରେ କନୁଆଗାଁ ବ୍ଲକ। କନୁଆଗାଁ ବ୍ଲକରେ କଲେଜ ନଥିଲା ବେଳେ ଏଠି ଯେଉଁ ଡିଗ୍ରୀ କଲେଜ ପାଇଁ କେନ୍ଦ୍ର ସରକାର ଦେଇଥିବା ଅନୁଦାନରେ କଲେଜ ଦଣ୍ଡାୟମାନ ଅଛି। ଆମର ଆଶା ଆଉ ବିଶ୍ୱାସ ଥିଲା ଯେ ସରକାର ଯଦି କଲେଜ କଲେ ତାହେଲେ ଷ୍ଟାଫ୍ ନିଯୁକ୍ତି ନିଶ୍ଚିତ ଭାବେ ଦେବେ, କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ଦେଲେନି। ଏଇଟା ହେଉଛି କ ନୂଆଗାଁ ବ୍ଲକ ସବୁଠୁ ପଛୁଆ ବ୍ଲକ, ଏବଂ ଏଇ ବ୍ଲକରେ ଶତକଡ଼ା 60% ଲୋକ ଆଦିବାସୀ ସମ୍ପ୍ରଦାୟର, ଆଉ ଅନ୍ୟାନ୍ୟ ସମ୍ପ୍ରଦାୟର ମାତ୍ର 40% ଥିଲେ ମଧ୍ୟ ବହୁ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଅର୍ଥ ଅଭାବରୁ ବାହାରକୁ ଯାଇକି ପାଠ ପଢ଼ିପାରୁନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ନ ଦେବା ହେତୁ କ ନୂଆଗାଁ ବ୍ଲକ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିବାଦ, ପ୍ରତିକ୍ରିୟା, ଅସନ୍ତୁଷ୍ଟ ଦେଖାଦେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ଗହଣରେ ମଧ୍ୟ କୁହାଯାଇଛି ଜନସାଧାରଣଙ୍କ ତରଫରୁ, ସମ୍ବାଦ, ଅନୁପମ ମିଡ଼ିଆ, ଧରିତ୍ରୀ ସବୁଥିରେ ବି ବାହାରି ସାରିଲାଣି। ଅତେବ ଆଜ ସୁଦ୍ଧା ଷ୍ଟାଫ୍ ନ ଦେବା ଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଏବଂ ଏଥିପାଇଁ ମେମୋରାନ୍ ଆମର 14 ଯାକ ପଞ୍ଚାୟତରୁ ସଂକ୍ଷିପ୍ତ ଭାବେ ଦସ୍ତଖତ ଅଭିଯାନ ଚାଲିଛି, ମେମୋରାନ୍ ଦିଆଯିବ ଜିଲ୍ଲାପାଳଠୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ, ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ଯଦି ସେଥିରେ 1 ମାସ ମଧ୍ୟରେ ଯଦି ଷ୍ଟାଫ୍ ନିଯୁକ୍ତି ନ ଦିଅନ୍ତି ତାହେଲେ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିବାଦର ସ୍ୱର ଉଠିବ ଏବଂ ରାଲି ଗୋଟେ ହେବ, ତତ୍ସଙ୍ଗେ ସଙ୍ଗେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁ, ଅତିଶୀଘ୍ର ଯଥାଶୀଘ୍ର ଷ୍ଟାଫ୍ ନିଯୁକ୍ତି ଦିଅନ୍ତୁ, ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ। ତେଣୁ ଅଭିଭାବକ ମହଲରେ ଜନସାଧାରଣଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଏଇଥିପାଇଁ ଅସନ୍ତୁଷ୍ଟ ପ୍ରକ୍ରିୟା ଜାରି ରହିଛି। ତେଣୁ ବାରମ୍ବାର ଆମେ ନିବେଦନ କରୁ, ଚଞ୍ଚଳ ଏଇ ଅସନ୍ତୁଷ୍ଟକୁ ବଞ୍ଚାଇବା ପାଇଁ ତାହେଲେ ଚଞ୍ଚଳ ଷ୍ଟାଫ୍ ଦେଇ କଲେଜ ପରିଚାଳନା କରନ୍ତୁ। ମୁଁ ଏଇଠିର ସ୍ଥାୟୀ ବାସିନ୍ଦା ହିସାବରେ, ବୟସ୍କ ଲୋକ ହିସାବରେ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ, ଚଞ୍ଚଳ ଏଇଠି ଷ୍ଟାଫ୍ ଦେଇ ପିଲା ନିଯୁକ୍ତି ଦେବାରେ ସୁଯୋଗ ସୃଷ୍ଟି କରନ୍ତୁ, ପିଲା ଜଏନ୍ ହୁଅନ୍ତୁ, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହେବେ। ଏତିକି ମୋ ବକ୍ତବ୍ୟ, ସାଙ୍ଗ କଲି ବନ୍ଦେ। ମୋ ନାଁ ଧବଳେଶ୍ୱର ପାତ୍ର, ମୁଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅନୁଆଙ୍ଗା। ଦେଖନ୍ତୁ, ଯେତେବେଳେ ଆମ କନୁଆଙ୍ଗା ଅଞ୍ଚଳରେ ଡିଗ୍ରୀ କଲେଜ ଖୋଲିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଲା, ଆମର ନିରୀହ ଜନତା ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ମନରେ ଆନନ୍ଦ ଲହରୀ ଖେଳି ଯାଇଥିଲା।
କିନ୍ତୁ ଦୁର୍ଭାଗ୍ୟର କଥା ଆଜି ଆମେ ଶୁଣିବାକୁ ପାଉଛୁ ସେ ଡିଗ୍ରୀ କଲେଜ ଆଉ ଏଠି ହେବାର ନାହିଁ, ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛି। ଏବେ ବର୍ତ୍ତମାନ 9 କୋଟି ଟଙ୍କା ଖର୍ଚ୍ଚ କରି ତା'ର ବିଲ୍ଡିଂ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲେଖା ହେଇଛି ଇଏ ସ୍ନାତକୋତ୍ତର ମାନେ ମହାବିଦ୍ୟାଳୟ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା ଆମେ ଯଦି ଆଜି ଡିଗ୍ରୀ କଲେଜ ଏଠି ନ ଖୋଲେ ତାହେଲେ ଆମର ନିରୀହ ଜନତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଏହାରି ପାଇଁ ପଞ୍ଚାୟତ ସମିତିରେ ରେଜୁଲେସନ୍ କରି ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଯେ ଏ ଡିଗ୍ରୀ କଲେଜ ଯେକୌଣସି ପ୍ରକାର ହେଉ ଆମ ନୂଆଗାଁରେ ଖୋଲାଯାଉ। ଆଉ ଜନସାଧାରଣଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ମନରେ ବଡ଼ ଦୁଃଖ ଏବଂ ଏଇଟା ଆମ ପାଇଁ ବଡ଼ ଖୁସିର କଥା ଥିଲା, କିନ୍ତୁ ଆଜି ଏଇଟା ଅଭିଶାପରେ ପରିଣତ ହୋଇଛି ବୋଲି ଜନସାଧାରଣ ପ୍ରକାଶ କରୁଛନ୍ତି। ତେଣୁ ମୁଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରିବାକୁ ଚାହେଁ ଯେ ଆମ ନିରୀହ ଜନତାଙ୍କର ଉନ୍ନତି ପାଇଁ ଏଇ ନୂଆଗାଁ ଡାମେରିକିଆ ଠାରେ ଏ ଡିଗ୍ରୀ କଲେଜ ଯେକୌଣସି ମାଧ୍ୟମରେ ବି ଖୋଲିବା ନିତାନ୍ତ ଆବଶ୍ୟକତା ଅଛି। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗିରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।